କେତେ ପଇସା ଦେଇଛ? 30,000। କାହାକୁ ଦେଇଛ? ଶୁଣିଲେ ତ ବୈଲୋଚନଙ୍କ କଥା। ବୈଲୋଚନକୁ 2017-18 ମସିହାରେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଥିଲା। ଆଉ ବୈଲୋଚନଙ୍କ ଏହି ଘର ଉପରେ ଠକ ଠିକାଦାରଙ୍କ ଲୋଲୁପ ଦୃଷ୍ଟି ପଡ଼ିଥିଲା। ଘର କରିଦେବେ କହି ଆଜି କରିବା କାଲି କରିବା କହି ଦୀର୍ଘ 4 ବର୍ଷ ବିତିଗଲାଣି। କେବଳ ଘରର ଗ୍ରେଡ୍ ବିମ୍ ପଡ଼ିଛି, ହେଲେ ଆଉ କାମ ହେଉନାହିଁ। ତେବେ ବୈଲୋଚନ 2 କିସ୍ତିରେ 50,000 ଟଙ୍କା ଠିକାଦାରଙ୍କୁ ଦେଇଛନ୍ତି। ଟଙ୍କା ପାଇବା ପରେ ଆଉ ଦେଖା ନାହିଁ ଠିକାଦାର ବାବୁଙ୍କର। ଫଳରେ ନିଜ ଭାଗ୍ୟକୁ ଆଦରି ଭିନ୍ନକ୍ଷମ ବୈଲୋଚନ ଆଜକୁ 4 ବର୍ଷ ହେବ ନିଜ ଭାଇଙ୍କ ଘରେ ଆଶ୍ରୟ ନେଇଛନ୍ତି। ତେବେ ବସୁ ଚକୁରାଇ ପଞ୍ଚାୟତର କେବଳ ଯେ ବୈଲୋଚନ ଠକାମିର ଶିକାର ହୋଇଛନ୍ତି ତାହା ନୁହେଁ, ବୈଲୋଚନଙ୍କ ଭଳି ବୁଲାଇ ବାସ୍କେ ମଧ୍ୟ ଏହି ଠିକାଦାରଙ୍କ ଠକେଇର ଶିକାର ହୋଇଛନ୍ତି। ଠିକାଦାର ଜଣକ ତାଙ୍କ ଘର କରିଦେବେ କହି 3 ଥର ବ୍ୟାଙ୍କରୁ ଟଙ୍କା ଉଠାଇ ଘର କରିଛି ସତ, କିନ୍ତୁ ଘର କାମ ଅତି ନିମ୍ନମାନର କରି ଛୁଁ ମାରିଛି ଠିକାଦାର। ଥରେ 30,000 ଆଉ ଥରେ 40,000 ଆଉ ଥରେ 20,000 କେଉଁଠି ତ ତାଙ୍କର ଉଠିକି ଏମିତି କାମ କରିଛନ୍ତି। ଖାଲି ଭତିକି ଆମକୁ ଫେର ପକିକି ପଇସାଟାକୁ ଉଠି ନେଇଛନ୍ତି। ଆଉ କାମ ତ ହେଇ ଏମିତିକା କରିଛନ୍ତି। ଆଉ ଛୁଆ ଧରା ଛୁଆ ବି ଦଉନାହାନ୍ତି। ଏଇ ଯେ ତଳେ ପ୍ଲାଷ୍ଟର ଉଠିଛି, ମୁଁ ତ କେତେ ଗୁଡ଼ିକି କହିବାରେ ଜମା ଆସୁନାହିଁ। ଇଏ କଥା ମୁଁ 2-3 ଜଣ ହିତାଧିକାରୀଙ୍କୁ କହିଛି, ସେ ବିଡ଼ିଓଙ୍କ କତରେ ନେଇକି ଦରଖାସ୍ତ ଦେଇଛନ୍ତି। ବିଡ଼ିଓ କହିଛନ୍ତି ସେଥିରେ ଯେ ମୁଁ କ'ଣ କରିବି, ଥାନାର ଏଫଆଇଆର ଦିଅନ୍ତୁ। ଏଫଆଇଆର ଦେଲେ ଥାନାବାଲା ତାକୁ ଡକେଇବେ, ଡକିକରି ଯେଉଁଠିକି ହିତାଧିକାରୀ ସେ ଭୟ କରୁଛି। ଏଇ ଯେ କଣ୍ଟ୍ରାକ୍ଟରମାନେ ତାଙ୍କ ଉପରେ ଦୁର୍ବ୍ୟବହାର କରୁଛନ୍ତି, କ'ଣ କରିବୁ ଯାହା କରିବୁ ତତେ କରିବିନି ଦେବିନି, ଏଇସବୁ ଭଳିଆ ଦୁର୍ନୀତି ଚାଲିଛି। ବାସୁ ଚକୁରାଇ ପଞ୍ଚାୟତର ଗରିବ ନିଷ୍କପଚ ଆଦିବାସୀଙ୍କୁ ସରକାରୀ ଯୋଜନାରେ ଘର ଖଣ୍ଡିଏ ମିଳିଛି ସତ, ହେଲେ ନିମ୍ନମାନର କାମ କରି ଚୂନ ଲଗାଇ ଦେଇଛି ଠିକାଦାର। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି 2017-18 ମସିହାରେ ଘର କରି ଆଜି ପର୍ଯ୍ୟନ୍ତ ନିର୍ମାଣ ଶେଷ ନ ହୋଇ ଅଧପନ୍ତରିଆ ଭାବେ ପଡ଼ି ରହିଛି। ଏ ବାବଦରେ ଯେ ସରକାରୀ ବାବୁ ଜାଣିନାହାନ୍ତି ତା ନୁହେଁ, ବାବୁଙ୍କ ପାଖରେ ଅଭିଯୋଗ ପହଞ୍ଚିଥିଲେ ସୁଦ୍ଧା ବାବୁମାନେ ଚୁପ୍ ବସିଥିବାର ଅଭିଯୋଗ ହୋଇଛି। କେବଳ ଫିଲ୍ଡ ଷ୍ଟାଫ୍ଙ୍କୁ ନିର୍ଦ୍ଦେଶ ଦେଇ ଠକ ଠିକାଦାରଙ୍କୁ ଅଧିକ ପ୍ରୋତ୍ସାହିତର ଖୋରାକ ଯୋଗାଇଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ତେବେ ଏଭଳି ସାଙ୍ଘାତିକ ଅନିୟମିତତାର ଅଭିଯୋଗ ଆସିବା ପରେ ବସ୍ତା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଥିଲେ। ସେବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆମେ ଭେଟିଥିଲୁ 2 ଜଣ ଫିଲ୍ଡ ଷ୍ଟାଫ୍ଙ୍କୁ, ଆଉ ବାସୁ ଚକୁରାଇ ପଞ୍ଚାୟତର ଆବାସ ଘରର ସ୍ଥିତି ବିଷୟରେ ପଚାରିଥିଲୁ। ଜଣେ ଫିଲ୍ଡ ଷ୍ଟାଫ୍ 2 ବର୍ଷ ତଳୁ ସେ ପଞ୍ଚାୟତରୁ କାର୍ଯ୍ୟ ସାରିଦେଇଥିବା କଥା କହିଥିବା ବେଳେ ଅନ୍ୟ ଜଣେ ଫିଲ୍ଡ ଷ୍ଟାଫ୍ଙ୍କୁ ଆବାସ ଘରର ଅଧପନ୍ତରିଆ କଥା ପଚାରିବାରୁ ସେ କ'ଣ କହୁଛନ୍ତି ଶୁଣନ୍ତୁ। ଆମେ ଦେଖିଲେ ଘର ଛାତ ପଡ଼ିଛି, ବାସ୍ ଖାଲି ଘର ଛାତ ପଡ଼ିବା ପର୍ଯ୍ୟନ୍ତ ଆପଣଙ୍କୁ ଦେଖୁନୁ, ଘର କେବଳ ଛାତ ପଡ଼ିବା ପର୍ଯ୍ୟନ୍ତ ଆପଣଙ୍କୁ ଦେଖୁନୁ, ଆଉ କିଛି ନାହିଁ। ହଁ, ଛାତ ପଡ଼ିଲା, ଆମର ଫିନିସିଂ ହେଲା, ଆମେ ଦେଖିଲେ ବିଲ୍ ଗଲେ ସବୁ ଛାତ ଘର ଫିନିସିଂ ହେଇଛି, ବିଲ୍ ହେଇଛି ସବୁଆଡେ ପ୍ଲାଷ୍ଟର କରିକି ଦିଆ ହଉଛି। ଆମର 20,000 ଟଙ୍କାର କ'ଣ କରିବ ଏତେ ପୁରା ଘର କେମିତି ଭାବେ ଘର ପାରୁଛନ୍ତି? ପଇସା ସେ ଦଉଛି ନା ଦଉନି? ସେ ଘର ତାପରେ 30,000 ଟଙ୍କା ଲାଞ୍ଚ ଦିଆହେଇଛି। ପ୍ରଶ୍ନ ଉଠୁଛି, ବନ୍ୟା ବାତ୍ୟାକୁ ନାହିଁ ଡର, ସଭିଙ୍କ ମୁଣ୍ଡ ଉପରେ ପକ୍କା ଘର ସ୍ଲୋଗାନ କଲା କୁଆଡ଼େ? ନିରୀହ ଲୋକଙ୍କୁ ଚୂନ ଲଗାଇ ଟଙ୍କା ହଡପ କରିଥିବା ଠିକାଦାରଙ୍କ ବିରୋଧରେ କାହିଁକି ହୋଇନାହିଁ କାର୍ଯ୍ୟାନୁଷ୍ଠାନ? କ'ଣ କରୁଛନ୍ତି ପଞ୍ଚାୟତ ନିର୍ବାହୀ ଅଧିକାରୀ? କ'ଣ କରୁଛନ୍ତି ବସ୍ତା ବିଡିଓ? ଏ ଦୃଶ୍ୟ ଦେଖୁଛନ୍ତି ତ ବାଲେଶ୍ୱର ଜିଲ୍ଲାପାଳ, ତାକୁ ନେଇ ଉଠିଛି ପ୍ରଶ୍ନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାସୁଚକରା ପଞ୍ଚାୟତରେ ରହିଛି 6 ଆଦିବାସୀ ସାହି। ଆଉ ଏ ଆଦିବାସୀ ସାହିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିରୀହ ଆଦିବାସୀମାନଙ୍କୁ ଘର ଯୋଗାଇ ଦିଆଯାଇଛି, ହେଲେ ସେସବୁ ଘର ଅଧପନ୍ତରିଆ ଭାବେ ପଡ଼ି ରହିଛି। କାହା ଘରୁ ଛାତରୁ ପାଣି ଗଳୁଛି ତ ଆଉ କାହାର ଘରର ପ୍ଲାଷ୍ଟର କାନ୍ଥରୁ ଝଡ଼ି ଯାଉଛି, ଏବଂ ଅନେକଙ୍କ ଘରର ତଳି ପ୍ଲାଷ୍ଟର ହେଇନାହିଁ। ଏ ଠିକାଦାର ଘର କମ୍ପ୍ଲିଟ୍ ହେଇଥିବା କହି ସେମାନଙ୍କୁ ଭୁଆଁ ବୁଲାଉଛି ଘର ଆଗରେ।
କାର୍ଯ୍ୟ ଆରମ୍ଭ ଏବଂ କାର୍ଯ୍ୟ ଶେଷର ଲେଖା ମାରି ଚମ୍ପଟ ମାରିଛନ୍ତି ଏଠାରୁ। ସେମାନେ ଏନେଇ ବାରମ୍ବାର ସେମାନଙ୍କ ପାଖକୁ ଯାଉଛନ୍ତି, କାହାକୁ ଧରାଛୁଆଁ ଦେଉଛନ୍ତି ଆଉ କାହାକୁ ଦେଉନାହାନ୍ତି, କାହାକୁ କହୁଛନ୍ତି ଆଜି ହେବ କାଲି ହେବ, ଏଇଭଳି ବର୍ଷ ବର୍ଷ ଗଡ଼େଇ ଚାଲିଛନ୍ତି। କିନ୍ତୁ